ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଭୀମଙ୍କ ସିଂହନାଦ ରଡ଼ି ଏହି ବିଷୟଟିରେ ଥିବା କିଛି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ତ ଚାଲ ବିଷୟଟିକୁ ଏବେ ଷ୍ଟାର୍ଟ କରିବା, କ୍ୱେଶ୍ଚିନ୍ ଗୁଡ଼ିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, ଦୁର୍ବାସାଙ୍କ ଉପଦେଶରେ ମହାମାନୀ ଦୁର୍ଯ୍ୟୋଧନ ଆତ୍ମରକ୍ଷା ପାଇଁ କେଉଁଠାରେ ଆତ୍ମଗୋପନ କରିଥିଲେ? ତ ଏହାର ଆନ୍ସର୍ଟି ହେବ ଡି, ବ୍ୟାସ ସରୋବରରେ। 2 ନମ୍ବରଟି ଦେଖିବା ଏବେ। ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି କିଏ ଅଭିଶାପ ନେଇଥିଲେ? ଏହାର ଆନ୍ସର୍ଟି ହେବ ଶିବ। ତ ଏବେ ଚାଲ 3 ନମ୍ବରଟିକୁ ଦେଖିନେବା। କିଏ ଓଡ଼ିଆ ସାହିତ୍ୟରେ ଆଦିକବି ଭାବେ ପରିଚିତ? ଆଦିକବି କହିଲେ ଆମେ କାହାକୁ କହିବା? ସାରଳା ଦାସ। ଆଦିକବି ସାରଳା ଦାସ। ଆନ୍ସର୍ଟି ହେବ ବି। ଏବେ 4 ନମ୍ବରଟି ଦେଖିବା। କାହାର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା? ଏହାର ଆନ୍ସର୍ଟି ହେବ କ'ଣ? ବି, ସାରଳା ଦାସ। ତାଙ୍କ ପିତୃଦତ୍ତଙ୍କ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଏବେ 5 ନମ୍ବରଟି କ୍ୱେଶ୍ଚିନ୍ଟିକୁ ଦେଖିନେବା। 5 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ସାରଳା ଦାସ କେଉଁ ସୂର୍ଯ୍ୟବଂଶୀ ରାଜାଙ୍କ ସାମସାମୟିକ ଥିଲେ? ତାଙ୍କର ସମକକ୍ଷ କିଏ ଥିଲେ? ତ 5 ନମ୍ବର ଆନ୍ସର୍ଟି ହେବ କ'ଣ? 5 ନମ୍ବର ଆନ୍ସର୍ଟି ହେବ ସି, କପିଳେନ୍ଦ୍ର ଦେବ। ଏବେ ଚାଲ 6 ନମ୍ବରଟିକୁ ଦେଖିନେବା। କାହାକୁ ଆରାଧନା କରି ସାରଳା ଦାସ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ? ଏହାର ଆନ୍ସର୍ଟି ହେବ କ'ଣ? ଏ, ମା ସାରଳା। 7 ନମ୍ବରଟିକୁ ଦେଖିନେବା। ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ତ କେଉଁ ପର୍ବରୁ ଆସିଛି? ଗଦା ପର୍ବ, ଡି। 8 ନମ୍ବରଟି, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସୂଚନା ଭୀମ କାହାଠାରୁ ପାଇଲେ? ତ 8 ନମ୍ବର ଆନ୍ସର୍ଟି ହେବ କ'ଣ? ସି, ସହଦେବଙ୍କ ଠାରୁ ପାଇଲେ। ଭୀମଙ୍କ ସିଂହନାଦ ରଡ଼ି କବିତାରେ ସହଦେବ କାହାକୁ ଜଗନ୍ନାଥ ବୋଲି କହିଛନ୍ତି? ଏହାର ଆନ୍ସର୍ଟି ହେବ କ'ଣ? 9 ନମ୍ବର ଆନ୍ସର୍ଟି ହେବ ଏ, ଶ୍ରୀକୃଷ୍ଣ। ଏବେ ଚାଲ 10 ନମ୍ବରଟି ଦେଖିନେବା। ଭୀମ କାହାର ସୁତ ଅଟନ୍ତି? ଭୀମ ପବନ, ପବନର, ଭୀମ ପବନର ସୁତ ଅଟନ୍ତି। ଏବେ 11 ନମ୍ବରଟି ଦେଖିବା। ମାନ ଗୋବିନ୍ଦ କିଏ? ମାନ ଗୋବିନ୍ଦ କିଏ? ଏହାର ଆନ୍ସର୍ଟି ହେବ ସି, ଦୁର୍ଯ୍ୟୋଧନ। ଏବେ 12 ନମ୍ବରଟି ଦେଖିବା। ସାରଳା ଦାସ କାହାକୁ ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି? ଏହାର ଆନ୍ସର୍ଟି ହେବ ଭୀମ, ବି, ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି ସାରଳା ଦାସ। ଶୂଳଧର କିଏ? 13 ନମ୍ବର, ଶୂଳଧର କିଏ? ଏହାର ଆନ୍ସର୍ଟି ହେବ କ'ଣ? ଡି, ଶିବ। ଏବେ ଚାଲ 14 ନମ୍ବରଟିକୁ ଦେଖିନେବା। କିଏ ସିଂହନାଦ ମାଗୁଛି ବୋଲି ଶିବ ପାର୍ବତୀଙ୍କୁ କହିଥିଲେ? ଏହାର ଆନ୍ସର୍ଟି ହେବ କ'ଣ? ଭୀମ, ଏ। ଏବେ 15 ନମ୍ବରଟି ଦେଖିବା। କିଏ କପିଳାସକୁ ଉଦ୍ଧାର କରିଥିଲା ବୋଲି ପାର୍ବତୀ ଶିବଙ୍କୁ କହିଥିଲେ? ଏହାର ଆନ୍ସର୍ଟି ହେବ ଭୀମ, ବି। ଏବେ 16 ନମ୍ବରଟି ଦେଖିନେବା। ପାର୍ବତୀ କାହାକୁ ଆମ୍ଭର ଉପକାରୀ ବୋଲି କହିଛନ୍ତି? ଏହାର ଆନ୍ସର୍ଟି ହେବ ବି, ଭୀମ। 17 ନମ୍ବର, କେଉଁମାନଙ୍କ ପାଇଁ ଶିବ ବର୍ତ୍ତିଛନ୍ତି ବୋଲି ପାର୍ବତୀ କହିଥିଲେ, କହିଲେ? ଏହାର ଆନ୍ସର୍ଟି ହେବ ସି, ପାଣ୍ଡବ। 18 ନମ୍ବର, ପାଣ୍ଡବମାନଙ୍କ ପାଇଁ କିଏ ବଞ୍ଚିଛନ୍ତି ବୋଲି ପାର୍ବତୀ କହିଲେ? ପାଣ୍ଡବମାନଙ୍କ ପାଇଁ ଶିବ ବଞ୍ଚିଛନ୍ତି ବୋଲି ପାର୍ବତୀ କହିଲେ। 19 ନମ୍ବର, ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ କହିଲେ? ଶିବଙ୍କୁ ପାର୍ବତୀ କହିଲେ, ବି। ଆନ୍ସର୍ ହେବ ବି। ଏବେ 20 ନମ୍ବରଟି ଦେଖିନେବା। ଭୀମଙ୍କ ସିଂହନାଦ ରଳି କବିତାରେ କାହାକୁ ତ୍ରିପୁରାରୀ ବୋଲି କୁହାଯାଇଛି? କାହାକୁ ନା ଶିବଙ୍କୁ। ଆନ୍ସର୍ଟି ହେବ ଏ। 21 ନମ୍ବର, ଶିବ ଚିରିକୁଟିରୁ କ'ଣ କାଢ଼ି ଭୀମଙ୍କୁ ଦେଲେ? ଶିବ ଚିରିକୁଟିରୁ ଶଙ୍ଖ କାଢ଼ି ଭୀମଙ୍କୁ ଦେଲେ। ଆନ୍ସର୍ଟି ହେବ ସି। 22 ନମ୍ବର, ଭୀମଙ୍କର କେତେଥର ଶବ୍ଦ ସହିବାକୁ ଶିବ ସିଂହନାଦକୁ କହିଥିଲେ? ଆନ୍ସର୍ଟି ହେବ 3 ଥର, ଏ। 23 ନମ୍ବର, ସିଂହନାଦର ଆସିବା ଶବ୍ଦରେ କେଉଁ ଭୁବନ କମ୍ପିତ ହେଲା? ଆନ୍ସର୍ଟି ହେବ ସି, ମୃତ୍ୟୁ ଭୁବନ। 24 ନମ୍ବର ଦେଖିବା। ସିଂହନାଦର ଜ୍ୟୋତି କାହା ପରି ଥିଲା? ଆନ୍ସର୍ଟି ହେବ ବି, କାଳାନଳ। ଏ ଆନ୍ସର୍ଟି ଠିକ୍। ଏବେ ଚାଲ 25 ନମ୍ବରଟିକୁ ଆମେ ଦେଖିନେବା। 25 ନମ୍ବର କ'ଣ କହିଛି? ସୂର୍ଯ୍ୟଙ୍କ ଠାରୁ ସିଂହନାଦର ଜ୍ୟୋତି କେତେ ଗୁଣ ଅଧିକ ଥିଲା? କେତେ? 7 ଗୁଣ। ଏ ଆନ୍ସର୍ଟି ହେବ ଏ। 26 ନମ୍ବର, ଅନ୍ତରୀକ୍ଷ ପଥ ଦେଇ ସିଂହନାଦ କାହା ତୀରରେ ପହଞ୍ଚିଲା? ଆନ୍ସର୍ଟି ହେବ କ'ଣ? ଡି, ବ୍ୟାସ ସରୋବର। ଏବେ 27 ନମ୍ବରଟି ଦେଖିବା। ଭୀମର ପ୍ରଥମ ସିଂହନାଦ ରଳିରେ କିଏ ପ୍ରକମ୍ପିତ ହେଲା? ଭୀମ ମହିମଣ୍ଡଳ, ସରି ମହିମଣ୍ଡଳ। ଆନ୍ସର୍ଟି ହେବ ଡି। 28 ନମ୍ବର, ପଦ୍ମପତ୍ରରେ ପତ୍ରରେ ପାଣି ପଡ଼ିବା ପରି କିଏ ଦଲଦଲିତ ହେଲା? 28 ନମ୍ବର ଆନ୍ସର୍ ହେବ ବି। ଏବେ 29 ନମ୍ବର ଦେଖିବା। କେଉଁ ସିଂହନାଦ ରଳିରେ ମେରୁ ଟଳମଳ ହେଲା? ଏହାର ଆନ୍ସର୍ଟି ହେବ ଏ, ଦ୍ୱିତୀୟ। 30 ନମ୍ବରଟି ଦେଖିବା। ପ୍ରଥମ ସିଂହନାଦ ରଳିରେ କାହାର ନିଦ୍ରା ଭଙ୍ଗ ହେଲା? ପ୍ରଥମ ସିଂହନାଦ ରଳିରେ ଦୁର୍ଯ୍ୟୋଧନଙ୍କର ନିଦ୍ରା ଭଙ୍ଗ ହେଲା। 31 ନମ୍ବର ଦେଖିବା। ଭୀମଙ୍କ ଦ୍ୱିତୀୟ ସିଂହନାଦ ରଳିରେ କିଏ ଆକାଶରେ ଥରିବାକୁ ଲାଗିଲେ? ଏହାର ଆନ୍ସର୍ଟି ହେବ ସି, ଯମ। ଏବେ 32 ନମ୍ବରଟି ଦେଖିବା। ଦ୍ୱିତୀୟ ସିଂହନାଦ ରଳିର ପ୍ରଭାବରେ ଅନନ୍ତ ନାଗର ଫେରୁ କେଉଁଠି କମ୍ପିଲା? 32 ନମ୍ବରଟି ଆନ୍ସର୍ ହେବ କ'ଣ? ସି, ପାତାଳରେ। 33 ନମ୍ବର ଦେଖିବା। ଦ୍ୱିତୀୟ ସିଂହନାଦ ରଳିରେ କିଏ ଟଳମଳ ହେଲା? ଦ୍ୱିତୀୟ ସିଂହନାଦ ରଳିରେ ମେରୁ ଟଳମଳ ହେଲା, ମେରୁ। ଏ ଆନ୍ସର୍ଟି ଠିକ୍, ଏ। 34 ନମ୍ବରଟି ଦେଖିବା। ଧୃତରାଷ୍ଟ୍ରୀ କିଏ? ଏହାର ଆନ୍ସର୍ଟି ହେବ ସି, ଦୁର୍ଯ୍ୟୋଧନ। ଏବେ 35 ନମ୍ବର ଦେଖିବା। ଦ୍ୱିତୀୟ ସିଂହନାଦ ରଳିରେ କାହାର ଜଳ ଉଛୁଳିଲା? ଏହାର ଆନ୍ସର୍ଟି ହେବ ଡି, ସମୁଦ୍ରର ଜଳ ଉଛୁଳିଲା। 36 ନମ୍ବରଟି ଦେଖିବା ଏବେ। ସିଂହନାଦ କେଉଁ ସିଂହନାଦ ରଳିର ପ୍ରଭାବରେ ଦୁର୍ଯ୍ୟୋଧନ ବାହାସ୍ଫୋଟ ମାରି ଉଠିଲା? ଏହାର ଆନ୍ସର୍ଟି ହେବ କ'ଣ? ଦ୍ୱିତୀୟ, ବି ଆନ୍ସର୍ଟି ଏହାର ଠିକ୍। 37 ନମ୍ବରଟି ଦେଖିବା। କିଏ ଦୁର୍ଯ୍ୟୋଧନକୁ ଦୁଇ ହାତରେ ଭିଡ଼ି ଧରିଲେ? ଲକ୍ଷ୍ମୀ। ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଦୁଇ ହାତରେ ଭିଡ଼ି ରଖିଲେ। ଆନ୍ସର୍ଟି ଏ। 38 ନମ୍ବର, ଭୀମର କେତେ ଥର ରଳି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା? 7 ଥର। ଆନ୍ସର୍ଟି ହେବ କ'ଣ? ସି। 38 ନମ୍ବର ଆନ୍ସର୍ଟି ହେବ ସି, ଭୀମର 7 ଥର ରଳି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ। 39 ନମ୍ବର, ଆଉ ଗୋଟିଏ ରଡ଼ି ସହିଲେ ତୁ ଅଜ୍ରାମ୍ବର ହେବୁ ବୋଲି ଲକ୍ଷ୍ମୀ କାହାକୁ କହିଲେ? ଆନ୍ସର୍ଟି କ'ଣ? କାହାକୁ କହିଥିଲେ? ଦୁର୍ଯ୍ୟୋଧନଙ୍କୁ କହିଥିଲେ। Answer D. 40 number ଦେଖିବା। କିଏ କ୍ରୋଧରେ କଦଳୀପତ୍ର ପରି କମ୍ପୁଥିଲା? ଦୁର୍ଯ୍ୟୋଧନ। ଏ ଆନ୍ସର୍ଟି ହେବ ଏ, ଦୁର୍ଯ୍ୟୋଧନ କଦଳୀପତ୍ର ପରି କମ୍ପୁଥିଲା କ୍ରୋଧରେ। 41 ନମ୍ବର, ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ ଥିଲା? ଦୁର୍ଯ୍ୟୋଧନଙ୍କ ଗଦାର ଓଜନ 70 ଭାର ଥିଲା, ବି। 42 ନମ୍ବର, ଭୀମ କେଉଁ ଦୈତ୍ୟଙ୍କୁ ମାରି କୈଳାସ ଉଦ୍ଧାର କରିଥିଲେ? ଅଶ୍ଳେଷା। ଆନ୍ସରଟି ହେବ ସି। 43 ନମ୍ବର ଦେଖିବା, ସିଂହନାଦ କାହାର ସିଂହରେ ନିର୍ମିତ ଏକ ବାଦ୍ୟ ଅଟେ? ଆନ୍ସରଟି ହେବ କ'ଣ? ଏ, ମଇଁଷି। 44 ନମ୍ବର, ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ? ଆନ୍ସରଟି ହେବ କ'ଣ? ଡି, ଭୈରବ। ତ ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ, ଲାଇକ୍ କରିଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ।